କିଏ କିଏ ଯାଇଗଲେ ମୋତେ କହିଲ କହିଯାଇ କହିସି ନା କାହାକୁ ଖୋଜୁଛ ଏଁ କାହାକୁ ଖୋଜୁଛ ଏଁ କାହାକୁ ଖୋଜୁଛ ଏ ଆମ ଛୁଆରାକୁ କୋଉ ଛୁଆ ଧରିକିରି ଯିବା ଲାଗେ ପୁଣି କାହିଁ ତମ ଛୁଆରା ସବୁ କୁଆଡ଼େ ଗଲେ କିରା କଲି ତମ ଛୁଆରା ସବୁ କୁଆଡ଼େ ଗଲେ ମୁଁ ଜାଣିଛି ଦେଖିଲ ମୋତେ ପୁଣି ମୁଁ ତମକେ ଦେଲି ତମେ ଧରିକିରି ମୁଁ ଗଲ କିଆ ତମ ଛୁଆରାକୁ ନେଇକିରି ଯିବି ଏଁ ମୁଁ କିଆ ତମ ସବୁ ଛୁଆରାକୁ ନେଇକି ଯିବି ଗୋଟେ ଛୁଆକୁ ନେଇଛି ତମେ ନେଇ ନେବେ ହେ ଛୁଆ ପସନ୍ଦ ଯାଇକି କହିଲେ ହେରା ହବନି ହଉନି ତମ ଛୁଆ ଦୁଷ୍ଟରା ବୋଲି କିଏ ଜାଣିଛି ବାନ୍ଧିକି ରଖିଲନି ନାଇଁ ଏ ଦୁଷ୍ଟି କିରା ଯେ ମୁଇଁ କିନି ଜାଣିଲି ମୁଇଁ ଥିଲି ମୁଇଁ ତାକୁ ଯେ ତମର ଧରେଇଦେଲି କି ଛୁଆରା ଆହୁରି ଛୁଟିଆ ଛୁଟିଆ ହେଇଯାଇଛି କି ହଁ ଯେ ପୁଣି ହେରା କେମିତି ଏକାଟା ମୁଁ ତ ମୁଇଁ ତ ଜାଣିନି ତମ ଛୁଆ ମାନେ ନାତି ନାତୁଣୀ ବି ଦେଖିଲେ ନା ଆହୁରି ଛୁଆ ଆହୁରି ଛୁଆ ହେଇଛି କାଖ କରିକି ବୁଲେଇବ ହେ ଯୋଉ ଛୁଆ କହୁଛ ନାତୁଣୀ ବୋଲି ହେରା କୋଉଆଡ଼େ ହେ ଗାଁ ଭିତରୁ ମୁଇଁ ହେରା ଦେଖିନି କାହାକୁ ଦେଖିନ ଏଇ ଛୁଆଟି କିଏ ଚିହ୍ନିଛ କି ଏଇ ଛୁଆକୁ ଖୋଜୁଛ କି ନାଇଁ ଆକୁ ଖୋଜୁଛ କି ଏ ଆସେ ତାକୁ ନ ଖୋଜିଲେ ସେ କହିବନି କଥାଟା ଡାକୁଛି ବସ ଟିକେ ଆଇ କମେ ଡାକୁଛି କିଏ କିଏ କୋଉଠି କୋଉଠି ଅଛ କହିଲୁ ମୁଁ ଜାଣିନି ଦେଖେ